ପାକିସ୍ତାନକୁ ଠକିଲା ଚୀନ। ପାକିସ୍ତାନର 11,000 ଛାତ୍ରଙ୍କୁ କଲେଜକୁ ଫେରିବାକୁ ଦେଉନି ଚୀନ। ପାକିସ୍ତାନୀ ଛାତ୍ରଙ୍କ ଭବିଷ୍ୟତ ଅନ୍ଧକାରରେ। ଚୀନର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପାକିସ୍ତାନୀ ଛାତ୍ରଛାତ୍ରୀମାନଙ୍କ ସହ ଚୀନ ବଡ଼ ଠକାମି କରିଛି। ପାକିସ୍ତାନର ପାଖାପାଖି 11,000 ଛାତ୍ରଛାତ୍ରୀ ଯେଉଁମାନେ ଚୀନରେ ପଢ଼ୁଥିଲେ ସେମାନଙ୍କୁ ପୁଣି ଥରେ ପଢ଼ିବାକୁ ଚୀନ ଫେରିବାକୁ ଅନୁମତି ଦେଉନାହିଁ, ଫଳରେ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି। 2020 ଜାନୁଆରୀ ମାସରେ ଚୀନରେ ପଢ଼ୁଥିବା ଏହି ପାକିସ୍ତାନୀ ଛାତ୍ରମାନେ ଚୀନରୁ ପାକିସ୍ତାନ ଫେରିଥିଲେ। ସେତେବେଳେ ସେମାନଙ୍କୁ କୁହାଯାଇଥିଲା 7 ମାସ ପରେ ଅର୍ଥାତ୍ ଜୁଲାଇ ମାସରେ ସେମାନେ ଫେରିବେ ଓ ପୁଣି ଥରେ ପାଠପଢ଼ା ହେବ। ମାତ୍ର 2020 ସରି 2021 ସରିବାକୁ ବସିଲାଣି, ହେଲେ ଚୀନ ଉକ୍ତ ପାକିସ୍ତାନୀ ଛାତ୍ରଙ୍କୁ ଫେରିବାକୁ ଅନୁମତି ଦେଉନାହିଁ। ଭବିଷ୍ୟତ ଅନ୍ଧକାରମୟ ହେବା କାରଣରୁ ଏହି ଛାତ୍ରଛାତ୍ରୀମାନେ ଇମ୍ରାନ ସରକାର ଓ ଚୀନର ଦୂତବାସ ଯାଇ ବାରମ୍ବାର ଗୁହାରି କରୁଥିବା ବେଳେ କୌଣସି ଲାଭ ହେଉନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚୀନର ଦୂତବାସ ଏହି ପିଲାମାନଙ୍କର ଇମେଲର ଉତ୍ତର ଦେଉନାହିଁ। ସେହିପରି ପାକିସ୍ତାନ ସରକାର ମଧ୍ୟ ଏହି ପିଲାମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟଗୁଡ଼ିକୁ ବ୍ଲକ୍ କରିଦେଇଛନ୍ତି। ଚୀନ କେବଳ ପାକିସ୍ତାନୀ ଛାତ୍ରଛାତ୍ରୀଙ୍କ ପ୍ରତି ଏପରି ବ୍ୟବହାର କରୁଛି, ଚୀନ ଅନ୍ୟ ଦେଶର ଛାତ୍ରଛାତ୍ରୀମାନଙ୍କୁ ଚୀନ ଫେରିବାକୁ ଦେଉଛି। ତେବେ ଚୀନ ଏପରି କାହିଁକି କରୁଛି ତାହାର ମଧ୍ୟ ଉତ୍ତର ଦେଉନାହିଁ। ପାକିସ୍ତାନୀ ଛାତ୍ରଛାତ୍ରୀମାନେ ଚୀନ ଯିବା ଉଦ୍ଦେଶ୍ୟରେ ଚୀନର ଭ୍ୟାକ୍ସିନ୍ ଲଗାଇବାଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଡକ୍ୟୁମେଣ୍ଟ ଚୀନର ଦୂତାବାସରେ ଜମା କରାଇଥିଲେ, ହେଲେ ଚୀନ ସରକାର ସେମାନଙ୍କୁ ଭିସା ପ୍ରଦାନ କରୁନାହାନ୍ତି। ଏବେ ଏହି ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକମାନେ ସମସ୍ତଙ୍କୁ ଗୁହାରି କରୁଛନ୍ତି, ହେଲେ ତାଙ୍କର ଏହି କଷ୍ଟ ବୁଝିବାକୁ କେହି ନାହାନ୍ତି। ଚୀନ ସରକାର ଏହି ପିଲାମାନଙ୍କଠାରୁ ଆଗୁଆ ଫିସ୍ ମଧ୍ୟ ନେଇସାରିଛି। ଏହା ଏହି ପିଲାମାନଙ୍କୁ ଆହୁରି କଷ୍ଟ ଦେଉଛି। ଚୀନରେ ଯାଇ ମେଡିକାଲ ପଢ଼ୁଥିବା ପାକିସ୍ତାନୀ ଛାତ୍ରଛାତ୍ରୀମାନେ ସବୁଠାରୁ ଅଧିକ ଅସୁବିଧାରେ ଅଛନ୍ତି। ସେମାନଙ୍କୁ ଅନ୍ଲାଇନ୍ ମେଡିକାଲ ପାଠ୍ୟକ୍ରମ ପଢ଼ାଯାଇପାରିବ ନାହିଁ, କାରଣ ଏହାକୁ କୌଣସିଠାରେ ମାନ୍ୟତା ନାହିଁ। ତେଣୁ ସେମାନେ ନିଜର ଭବିଷ୍ୟତକୁ ନେଇ ସନ୍ଦିହୀନ ଅଛନ୍ତି ଏବଂ ଇମ୍ରାନ ସରକାର ଓ ଚୀନର ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ହେଲେ ସେମାନଙ୍କୁ କିଛି ଫଳ ମିଳିବା ଭଳି ଦେଖାଯାଉନାହିଁ। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।